ମୁଁ ଗୋଟେ ଭାରତୀୟ ବାୟୁସେନାର ପାଇଲଟ୍, ମୁଇଁ ଦେଶର ଲାଗି ଲଢ଼େଇ କରିଛି, ମୁଇଁ ରାଜ୍ୟର ଲାଗି ଆଜି କାମ କରିବା ଲାଗି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍। କ୍ୟାପ୍ଟେନ୍ ୱାର୍ଡକୁ ମିସ୍ୟୁଜ୍ କରାହଉଛେ। କ୍ୟାପ୍ଟେନ୍ ହଉଛେ ଗୋଟେ ଇଣ୍ଡିଆନ୍ ଆର୍ମିର ରାଙ୍କ। ସମ୍ବିଧାନର 18 ଆର୍ଟିକଲରେ କୁହାହେଇଛେ ଯେନ୍ ରାଙ୍କରେ ଯେ ଅଛେ ଆର୍ମି, ନେଭି, ଏୟାରଫୋର୍ସ, ସେ ରାଙ୍କକେ ସେ ୟୁଜ୍ କରିପାରବା। 2 ମିଛ କ୍ୟାପ୍ଟେନଙ୍କ ପୋଲ ଖୋଲିଲେ କର୍ଣ୍ଣେଲ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ମିଛରେ ନିଜକୁ କ୍ୟାପ୍ଟେନ ବୋଲି କହୁଛନ୍ତି ଦିବ୍ୟଶଙ୍କର। ଏୟାରଫୋର୍ସରେ କ୍ୟାପ୍ଟେନ ର୍ୟାଙ୍କ ହିଁ ନାହିଁ। ନଜର ପକାନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଉପରେ। ସବୁଠି ନିଜକୁ କ୍ୟାପ୍ଟେନ ବୋଲି ଉଲ୍ଲେଖ କରିଛନ୍ତି ଦିବ୍ୟଶଙ୍କର। ବିଭିନ୍ନ ସମୟରେ ନିଜକୁ ଏୟାରଫୋର୍ସର ପାଇଲଟ କହି ବାହାଦୁରୀ ବି ନେଇଛନ୍ତି ଦିବ୍ୟଶଙ୍କର। ଏବେ ଦିବ୍ୟଶଙ୍କରଙ୍କ ମିଛର ପୋଲ ଖୋଲି ଦେଇଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ପ୍ରଭାତ ପଣ୍ଡା। କର୍ଣ୍ଣେଲ ପଣ୍ଡା ହେଉଛନ୍ତି ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦର ନ୍ୟାସନାଲ ସେକ୍ରେଟାରୀ। ସେ ଅଭିଯୋଗ କରିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ମିଛ ପ୍ରଚାର କରୁଛନ୍ତି। ଓଡ଼ିଶାର ମନ୍ତ୍ରୀ ଅଛନ୍ ଯେ ଇ ବହୁତ ନ୍ୟୁଜ୍ରେ ଅଛନ୍, ଆସୁଛନ୍ ଦିବ୍ୟଶଙ୍କର ମିଶ୍ର, ସେ ଏୟାରଫୋର୍ସରେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଥିଲେ। ଇଣ୍ଡିଆନ୍ ଆର୍ମିର କ୍ୟାପ୍ଟେନ୍, ଇଣ୍ଡିଆନ୍ ଆର୍ମିର କ୍ୟାପ୍ଟେନ୍ ତାର ଜାଗାରେ, ଆଉ ୟୁଜ୍ କରବାର ରାଙ୍କ ଯେନ୍ଟା ହଉଛେ ଲିଗାଲି ସେଟା ହଉଛେ ଫ୍ଲାଇଟ୍ ଲେଫ୍ଟନାଣ୍ଟ। ଏବେ ଆସନ୍ତୁ ନଜର ପକାଇବା ଏୟାରଫୋର୍ସର ବିଭିନ୍ନ ରାଙ୍କ ଉପରେ। ଏ ତାଲିକାରେ କ୍ୟାପ୍ଟେନ୍ ରାଙ୍କ ହିଁ ନାହିଁ। ଆର୍ମି ଓ ନେଭିରେ କ୍ୟାପ୍ଟେନ ର୍ୟାଙ୍କ ଅଛି, ହେଲେ ଏୟାରଫୋର୍ସରେ ନାହିଁ। ତାହାହେଲେ ନିଜକୁ କାହିଁକି କ୍ୟାପ୍ଟେନ ବୋଲି କହୁଛନ୍ତି ଦିବ୍ୟଶଙ୍କର ମିଶ୍ର? ଏହା ବେଆଇନ ବୋଲି କହିଛନ୍ତି କର୍ଣ୍ଣେଲ ପଣ୍ଡା। ଆମେ ପ୍ଲେନ୍ରେ ଯାଉଛୁଁ କି ହେଲିକପ୍ଟରରେ ଯାଉଛୁଁ, ପ୍ରାଇଭେଟ୍ରେ କହୁଛନ୍ କି ଦିସ୍ ଇଜ୍ ୟୋର୍ କ୍ୟାପ୍ଟେନ୍ ସ୍ପିକିଂ, ଏଟା ତୁମର କ୍ୟାପ୍ଟେନ୍ ହୁଏଁ, ତ ସେ କ୍ୟାପ୍ଟେନ୍ ସମ୍ବିଧାନରେ ନାଇଁ କହି ପୋଲ ଖୋଲିଗଲା ମିଛ କ୍ୟାପ୍ଟେନଙ୍କର। ଏବେ ସ୍ପଷ୍ଟୀକରଣ ରଖିବେ କି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର? ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।